ହଠାତ୍ ଦିନେ ଗୋଟେ ଫୋନ୍ଟେ ଆସିଲା ବହୁତ ଦିନ ପରେ। ସେ ଫୋନ୍ଟା ଆସିଲା ବହୁତ ଦିନ ପରେ, ମାନେ ଧର କେତେ, 8-9 ବର୍ଷ ପରେ ଗୋଟେ ଫୋନ୍ ଆସିଲା ହଠାତ୍। ମୁଁ ସେ ଫୋନ୍ଟା ଉପରେ ଲେଖା ହେଇଥିଲା ପଣ୍ଡା ମାଉସୀ ବୋଲି। ମୁଁ ଫୋନ୍ଟା ଧରିଲି। "ମାଉସୀ ନମସ୍କାର, କେମିତି ଅଛନ୍ତି?" କହିଲେ, "ଭଲ ଅଛି।" ମୁଁ କହିଲି, "ଆଉ ମଉସା?" ନା, ମଉସା ନାହାନ୍ତି, ମଉସା ଚାଲିଗଲେଣି, ବର୍ଷେ ହେଲାଣି। ହଠାତ୍ ସ୍ତବ୍ଧ ହେଇଗଲା ମୋ ମନଟା, ପୁରା ଏକଦମ କେମିତି ହେଇଗଲା। ସାଙ୍ଗେ ସାଙ୍ଗେ ମଉସାଙ୍କର ସବୁ ମାନେ ସାଙ୍ଗରେ ମୋର ଯେଉଁ କିଛି ମାନେ ବହୁତ ବର୍ଷ ମଉସାଙ୍କ ସାଙ୍ଗରେ ଆମର ବିତିଥିଲା। ମୋ ଝିଅ କହିଦେଉଛି କିଛି ତା ଆଗରୁ। ମୋ ଝିଅ ଜନ୍ମ ହେଇଥିଲା ବାରିପଦାରେ। ବାରିପଦାରେ ଆମେ ଯେଉଁ ଉପରେ ଯାହା ଘରେ ଥିଲୁ, ତାଙ୍କ ଘରେ ସେମାନେ ଥିଲେ ତଳ ଘରେ। ତ ସେଇଠୁ ମଉସାଙ୍କ ସାଙ୍ଗରେ ଆମ ମୋର ଚିହ୍ନା ପରିଚୟ। ସେମାନେ ତଳେ, ମୁଁ ଉପରେ। ତାଙ୍କର ଛୁଆ ଦୁଇଟା ଥିଲେ, +2, ମେଟ୍ରିକ୍ ଏମିତି ପଢ଼ୁଥିଲେ। ମାଉସୀ ମଉସା ଡାକୁଥିଲୁ। ମୋ ଛୁଆ ଯେତେବେଳେ ହେଲା ହସ୍ପିଟାଲ, ମୋ ଡେଲିଭରି ବେଳେ, ସେତେବେଳେ ମାଉସୀ ଯାଇକି ମୋ ପାଖରେ ଲେବର ରୁମ୍ରେ ପୁରା ବସିକି ଥିଲେ। ମଉସା ହୋମିଓପାଥି ଡକ୍ଟର ଥିଲେ। ଏଇଠୁ ମୋ ପାଟିରେ ଆଣିକି ଔଷଧ ଦେଉଥିଲେ, ମାଉସୀ ବସିଥିଲେ। ତ ବହୁତ ଦିନ ମୋର ଝିଅର ସବୁ ମାନେ ସ୍ମୃତି, ତା 2 ବର୍ଷ ଯାକେ ତାଙ୍କ ସାଙ୍ଗରେ ମୋର ବହୁତ ସ୍ମୃତି ଅଛି। ତାପରେ ବାରିପଦା ଆସିଥିଲୁ। ବାରିପଦାରେ ତାପରେ ବାଲେଶ୍ୱର ହଜବେଣ୍ଡଙ୍କ ଟ୍ରାନ୍ସଫର୍ ହେଇଥିଲା, ସେଠିକୁ ଆସିଲୁ। ସେଠି ଆସିଥିଲୁ, ମାଉସୀ ବି ଆସିଛନ୍ତି ସେଠିକୁ, ମଉସା ମାଉସୀ ଆସିଛନ୍ତି ସେଠି। ବାରିପଦାରେ ଥିଲାବେଳେ ଖିଆ ପିଆ, ହୋଟେଲକୁ ଯିବା ଏକା ସାଙ୍ଗରେ, ମଉସାଙ୍କ ଜନ୍ମଦିନରେ ଏକା ସାଙ୍ଗରେ ବହୁତ ସମୟ ଆମେ ବିତେଇଛୁ, ଯେଉଁଟାକି ମାନେ କ'ଣ ସେଇଟାକୁ କୁହନ୍ତି, ସେଇଟା ମାନେ କେବେ ଭୁଲି ହେବନି। ସେଇଟା କେବେ ମାନେ ଲାଇଫ୍ରେ କେବେ ଭୁଲି ହେବନି, ସେ କିଛି ମୁହୂର୍ତ୍ତ ଯେଉଁଗୁଡ଼ାକ। ତ ସେଇଠୁ କ'ଣ ହେଉଥିଲା, ମଉସାଙ୍କର ଟିକେ ଡାଇବେଟିସ୍ ପ୍ରୋବ୍ଲେମ୍ ଥିଲା। ମଉସା ଜମା କଣ୍ଟ୍ରୋଲ୍ କରନ୍ତିନି ଖାଇବା। ଆଉ ସେଇ ଇଏରେ ଯେତେବେଳେ ଡାଇବେଟିସ୍ ମେଡ଼ିସିନ ଖାଉଥିଲେ, ଇନ୍ସୁଲିନ୍ ନେଉଥିଲେ, ମାଉସୀ କ'ଣ ପିଠା ପିଠା ସବୁ କରିକି ରଖିଥିବେ, ରାତିରେ ଉଠିକି ଫ୍ରିଜ୍ରୁ କାଢ଼ିକି ଖାଇଦେବେ। ତ ଯାହା ବି ହଉ, ସେମିତି ହେଇକି ସେ ଯେଉଁଟା କରିବେ ମାନେ ଏକଦମ ରେଗୁଲାରଲି କରିବେ। ଭାରି ଶୀଘ୍ର ସେ ଆଡ଼ିକ୍ଟ ହେଇଯାଆନ୍ତି। ମେଡ଼ିସିନ ଖାଇବେ ମାନେ ମେଡ଼ିସିନ ଖାଇବେ, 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 ଖାଇବେ। ସେଇଟା ପୁରା ଆଡ଼ିକ୍ଟ ମାନେ ସେ କରିଦିଅନ୍ତି। ସେଇ ମେଡ଼ିସିନ ସେଇ ଟାଇମ୍ରେ ନ ଖାଇଲେ ତାଙ୍କର ହେବନି। ମାଉସୀ ବହୁତ ବିରକ୍ତ ହୁଅନ୍ତି। ମାଉସୀ ପୁରା ଏକଦମ ନର୍ମାଲ ସ୍ତ୍ରୀ ଲୋକ, କିନ୍ତୁ ସେ ମଉସାଙ୍କ ସାଙ୍ଗେ ରହି ରହି ପୁରା ଅଧା ଡାକ୍ତର ହେଇଯାଇଥିଲେ। ସମସ୍ତଙ୍କୁ ସବୁ ଯେଉଁଟା ସଜେଷ୍ଟ କରନ୍ତି, ସେଇଟା ପୁରା ପରଫେକ୍ଟ ସଜେଷ୍ଟ କରନ୍ତି। ତ ଯେତେବେଳେ କହିଲେ ସେ ମଉସା ଆଉ ନାହାନ୍ତି, କ'ଣ ହେଇଥିଲା, ତାପରେ ସେ ପୁରା କହିଲେ କେମିତି କ'ଣ ହେଲା, କ'ଣ ହେଲା। ହସ୍ପିଟାଲରେ ଥିଲେ, ରାସ୍ତା ମାନେ ଯାଉଥିଲେ ଏଠୁ ପୁଅ ପାଖକୁ ବାଙ୍ଗଲୋର ଯାଉଥିଲେ, ରାସ୍ତାରେ ତାଙ୍କର ଦେହ ଖରାପ ଷ୍ଟାର୍ଟ ହେଲା। ତାପରେ ନେଇକି ସେଠି ହସ୍ପିଟାଲରେ ଆଡ଼ମିଟ୍ କଲେ କଲେ ସେଗୁଡ଼ା ସବୁ କହିଲେ, ଭଲ ଲାଗିଲାନି ଶୁଣିକିରି। କିନ୍ତୁ ଆମର ରିଲେସନ୍ଟା ଏତେ ଷ୍ଟ୍ରଙ୍ଗ ଥିଲା ଯେ ସେତେବେଳର ଯେଉଁ ରିଲେସନ୍, ମୋର ବାହାଘର ପରେ ମୋ ଝିଅ ହେବାର 2 ବର୍ଷ ପର୍ଯ୍ୟନ୍ତ ମୁଁ ବାରିପଦାରେ ଥିଲି। 2 ବର୍ଷ ଯେବେ ପୁରିଲା, ତାପରେ ଆମେ ବାଲେଶ୍ୱର ସିଫ୍ଟ କରିଥିଲୁ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ପାଇଁ। ତ ସେତେ ପର୍ଯ୍ୟନ୍ତ ମାନେ ମୋର ବାହାଘର ପରେ 2 ବର୍ଷ ପରେ ମୋର ଛୁଆ ହେଇଛି। ଛୁଆକୁ 2 ବର୍ଷ ମାନେ 4 ବର୍ଷର ରିଲେସନ୍ ମୋର ତାଙ୍କ ସାଙ୍ଗରେ ଆଜି ପର୍ଯ୍ୟନ୍ତ ବି ଷ୍ଟ୍ରଙ୍ଗ ଅଛି। ଆଜି ପର୍ଯ୍ୟନ୍ତ, ଆଜି ମୋ ଝିଅକୁ 27 ବର୍ଷ ହେଲାଣି, ଏବେ ପର୍ଯ୍ୟନ୍ତ ମୋର ତାଙ୍କ ସାଙ୍ଗରେ ସମ୍ପର୍କ ବହୁତ ଭଲ ଅଛି। ତାପରେ ଆସିବା ପରେ, ଆମେ ଟ୍ରାନ୍ସଫର୍ ହେଇକି ଆସିବା ପରେ ତାଙ୍କର ପୁଅ ବାହାଘର, ଦୁଇ ଦୁଇଟା ପୁଅ ବାହାଘର ମୁଁ ସବୁ ଆଟେଣ୍ଡ କରିଛି, ସବୁ ଯାଇଛି। ଆଜି ପର୍ଯ୍ୟନ୍ତ ସେଇ ଭଲ ପାଇବା। ସେଇ ପୁଅମାନେ ବି ବଡ଼ ହେଇଗଲେଣି, ଭାଇ ଭାଉଜ ଡାକନ୍ତି, ଆସନ୍ତି, ପାଖାପାଖି ଭୁବନେଶ୍ୱରରେ ରହିଛନ୍ତି। କିନ୍ତୁ ସେଇ ଦିନର ମାଉସୀଙ୍କର ସେଇ କଥା ଯେତେବେଳେ ଶୁଣିଲି, ମଉସା ଆଉ ନାହାନ୍ତି, ମୋ ମାଉସୀ ଏମିତି ବହୁତ ଷ୍ଟ୍ରଙ୍ଗ, ସିଏ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ତ ସିଏ ସେଇଟାକୁ ମାନେ କହିଲେ, ନାହିଁ, ସେଥିରେ କିଛି ନାହିଁ, ମଉସାଙ୍କର ଏମିତି ଦେହ ଖରାପ ତ ହେଉଥିଲା, ଚାଲିଗଲେ। ଆଉ ମୁଁ ପଚାରିଲି, ମାଉସୀ କେମିତି ଅଛନ୍ତି? ଭଲ ଅଛି, କେତେବେଳେ ଆସନ୍ତୁ। ଆସିଥିଲେ ରିସେଣ୍ଟ, ମାନେ ମୁଁ କହୁଛି ଏଇ ବର୍ଷେ ପୂର୍ବରୁ। ହଠାତ୍ କହିଲେ, "ସୀମା, ମୁଁ ଯାଉଛି" ବୋଲି ଆସିକି ପହଞ୍ଚିଲେ। ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗିଲା। ଆଉ ଯାହା ବି ହଉ, ତାଙ୍କ ସାଙ୍ଗରେ ରିଲେସନ୍ଟା ମୋର ଆଜି ପର୍ଯ୍ୟନ୍ତ ବି ସେମିତି ଅଛି। ଆଉ ଗୋଟେ କଥା ଯେ ଯଦି କାହା ସାଙ୍ଗରେ ଆପଣଙ୍କର ରିଲେସନ୍ଟା ଯଦି ବିନା ସ୍ୱାର୍ଥରେ ଥିବ ନା, ସେଇଟା ମରିବା ପର୍ଯ୍ୟନ୍ତ ରହିବ। ତେଣୁ ଯାହା ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ତା ସାଙ୍ଗରେ ସ୍ୱାର୍ଥ ସହିତ ସମ୍ପର୍କ, ସ୍ୱାର୍ଥ ରହିତ ସମ୍ପର୍କ ରଖନ୍ତୁନି। ଯାହା ସାଙ୍ଗରେ ସମ୍ପର୍କଟା ରଖୁଛନ୍ତି, ତା ସାଙ୍ଗରେ ସମ୍ପର୍କଟାକୁ ପୁରା ଏକଦମ ବାଇ ହାର୍ଟ ନିଭାନ୍ତୁ। ମାନେ ପୁରା ଏକଦମ ହୃଦୟର ସହିତ ତା ସାଙ୍ଗରେ ସମ୍ପର୍କଟା ରଖନ୍ତୁ, ନିଜ ଲୋକ ଭାବିକି ସମ୍ପର୍କ ରଖନ୍ତୁ। ଦେଖିବେ, ସେଇ ସମ୍ପର୍କଟା ଆପଣଙ୍କର ପୁରା ଲଙ୍ଗ୍ ଲାଷ୍ଟିଂ ହେବ। ସେ ଭିତରେ କେବେ ବି ମାନେ କିଛି ମଇଳା ପଶିବନି। ନମସ୍କାର।